ପ୍ରଶାସନର ନୂଆପଡ଼ା ପ୍ରେମ, ଆମ ଜିଲ୍ଲାର କାମ ଆମକୁ ଦିଅ। ବଲାଙ୍ଗୀର, କୋଭିଡ୍ ମହାମାରୀ ସମୟରେ ସ୍ୱଇଚ୍ଛାରେ ପେଣ୍ଟିଂ କରି କାମ କରୁଥିଲୁ, କୌଣସି ସରକାରୀ ଟଙ୍କା ନ ପାଇ କାମ କରିଥିଲୁ। ଆଉ ଏବେ ସରକାରୀ କାମରେ ଆମମାନଙ୍କୁ ଜିଲ୍ଲା ପ୍ରଶାସନ କାମ ଦେଉନାହିଁ, ପଡ଼ୋଶୀ ଜିଲ୍ଲାରୁ ପେଣ୍ଟର ଅଣାଯାଇ ସେମାନଙ୍କୁ କାମ ଦିଆଯାଉଛି। ଏହାକୁ ବିଚାର କରି ଆମ ଜିଲ୍ଲାରେ ଆମକୁ କାମ ଯୋଗାଇ ଦିଆଯାଉ ବୋଲି ଚିତ୍ରଶିଳ୍ପୀମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ଉପଭୋକ୍ତା ହନ୍ତସନ୍ତ। ଡୁଡ଼କା ଆଗଲପୁର ବ୍ଲକରେ ଦୁଇଟି ପ୍ରମୁଖ କମ୍ପାନୀର ଇଣ୍ଟରନେଟ୍ ଅଧିକାଂଶ ବ୍ୟବହୃତ ହେଉଛି। BSNL ଓ ରିଲାଏନ୍ସ କମ୍ପାନୀର ଉପଭୋକ୍ତା ସଂଖ୍ୟା ଅଧିକ, ମାତ୍ର ବିଡ଼ମ୍ବନାର ବିଷୟ ଡୁଡ଼କା ଓ ଏହାର ଆଖପାଖ ଅଞ୍ଚଳରେ ଏବେ ଇଣ୍ଟରନେଟ୍ ବ୍ୟବସ୍ଥାରେ ନାନା ସମସ୍ୟା ଦେଖାଦେଉଛି। ମାତ୍ର ସେବା ଆଶାନୁରୂପ ରହୁନଥିବାରୁ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି। ତେଣୁ ମୋବାଇଲ ନେଟୱାର୍କ କମ୍ପାନୀମାନେ ଏ ଦିଗ ପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି। ବିଶ୍ୱକର୍ମା ମହାସଭା ସଂଗଠନର ବୈଠକ ବଲାଙ୍ଗୀର। ବିଶ୍ୱକର୍ମା ମହାସଭା ସଂଗଠନର ଏକ ସାଧାରଣ ବୈଠକ ବଲାଙ୍ଗୀର ଶାନ୍ତିପଡ଼ାସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ କ୍ରିକେଟ୍ ପ୍ରତିଯୋଗିତା ଉଦ୍ଯାପିତ। ଦେଓଗାଁ ବ୍ଲକ ଉଡ଼ାର ଖେଳପଡ଼ିଆରେ ଉଡ଼ାର ଗୋଲ୍ଡେନ୍ କ୍ରିକେଟ୍ କ୍ଲବ ପକ୍ଷରୁ ଦିନିକିଆ କ୍ରିକେଟ୍ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଡୁଡ଼କା ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ମନୁପାଲି ଖେଳପଡ଼ିଆରେ ଚାଲିଥିବା ଜ୍ୟୋତି ବୁଢ଼ାରଜା ପୁଷ୍ପୁନି କ୍ରିକେଟ୍ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ମା ପୂର୍ଣ୍ଣମାସୀ କ୍ରିକେଟ୍ କପ୍ ଖପ୍ରାଖୋଲ ପଞ୍ଚାୟତ କର୍ଲାକୁଟନା ଗାଁର ଚାଲିଥିବା ନବମ ବାର୍ଷିକ ମା ପୂର୍ଣ୍ଣମାସୀ କ୍ରିକେଟ୍ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ବ୍ଲକସ୍ତରୀୟ କ୍ରିକେଟ୍ ପ୍ରତିଯୋଗିତା ଉଦ୍ଯାପିତ। ଲୋଇସିଙ୍ଗା ଜଡ଼ାମୁଣ୍ଡା ଯୁବକ ସଂଘ ଦ୍ୱାରା ଆୟୋଜିତ ଲୋଇସିଙ୍ଗା କଲେଜ ଖେଳପଡ଼ିଆଠାରେ ଗତ 28 ତାରିଖରୁ ଆରମ୍ଭ ହୋଇଥିବା ବ୍ଲକସ୍ତରୀୟ କ୍ରିକେଟ୍ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଠିକା କାମ କରୁଛି ଠିକାଦାର, ଧୂଳି ଖାଉଛନ୍ତି ଲୋକେ, ପ୍ରଶାସନ ଚୁପ୍, ପ୍ରତିବାଦ ପାଇଁ ସଜବାଜ। ସିନ୍ଧେକେଲା ସିନ୍ଧେକେଲା ପଞ୍ଚାୟତ ମୁଖ୍ୟାଳୟ ହୋଇଥିଲେ ହେଁ ଏହା ଏକ ଛୋଟ ସହରରେ ପରିଣତ ହେଲାଣି। ଏଠାରେ ବିଭିନ୍ନ କମ୍ପାନୀର ବାଇକ୍ ଶୋରୁମ୍ଠାରୁ ଆରମ୍ଭ କରି ଏଜେନ୍ସି, ଡିଷ୍ଟ୍ରିବ୍ୟୁଟର ଆଦି ରହିଛନ୍ତି। ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ସୀମାରେ ଥିବାରୁ ଏହା ଏକ ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀରେ ପରିଣତ ହୋଇଛି। ହେଲେ ଏବେ ଗାଁର ଦୁଃଖ ପାଲିଟିଛି। ଗାଁ ଦେଇ ଯାଇଥିବା 42 ନମ୍ବର ରାଜ୍ୟ ରାଜପଥ ଗାଁ ବଢ଼ିବା ସହ ରାସ୍ତା ସଙ୍କୁଚିତ ହୋଇଯାଇଥିବାରୁ ପ୍ରତିଦିନ ଟ୍ରାଫିକ୍ ଜାମ୍ ହେଉଛି। ସଂସ୍ଥାମାନେ ପ୍ରତିଦିନ ଶହ ଶହ ଟ୍ରାକ୍ଟର, ହାଇୱା ଓ ଟ୍ରକ୍ ଯୋଗେ ବାଲି ଚାଲାଣ କରୁଛନ୍ତି। ସେହି ବାଲି ରାସ୍ତାରେ ପଡ଼ି ପୁରା ସିନ୍ଧେକେଲା ବାଲିମୟ ହେଉଛି, ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାନ୍ଧିଜୀଙ୍କ ତିରୋଧାନ ଦିବସ ବଲାଙ୍ଗୀର ସ୍ଥାନୀୟ କଂଗ୍ରେସ ମୁଖ୍ୟାଳୟଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ପାଳିତ ହୋଇଯାଇଛି। ଡୁମାଲ ସମାଜର ସଭା ପଲସାଗୋରା କଣ୍ଟାମାଳ ବ୍ଲକ ପଲସାଗୋରା ମାହେଶ୍ୱରୀ ପୀଠରେ ଡୁମାଲ ସମାଜର ଏକ ସଭା ରବିବାର ଅନୁଷ୍ଠିତ ହୋଇଯାଇଛି। ଗାଡ଼ି ଧକ୍କାରେ ବାଇକ୍ ଆରୋହି ଆହତ କଣ୍ଟାବାଞ୍ଜି ବଙ୍ଗମୁଣ୍ଡା ଥାନା ବୋରବାହାଲ ଛକଠାରେ ଶନିବାର ରାତି ପ୍ରାୟ 8:30 ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଦୁଇ ମଦ ବେପାରୀଙ୍କୁ ଧରି ଅବକାରୀ ବିଭାଗକୁ ଜିମା ଦେଲେ SHG ସଦସ୍ୟା। ତୁସ୍ରା ଗୁଡ଼ଭେଲା ବ୍ଲକ ମାଢ଼େକେଲା ପଞ୍ଚାୟତ ଭୂଆଁପଡ଼ା ଗାଁକୁ ନିଶାମୁକ୍ତ କରିବାକୁ SHG ମହିଳାମାନେ ଶପଥ ନେଇଥିଲେ। ଏନେଇ ଅନୁଷ୍ଠିତ ସଭାରେ ନିଷ୍ପତ୍ତି ହୋଇଥିଲା ଯେ ଗ୍ରାମରେ ବେଆଇନ ମଦ ବିକ୍ରି କଲେ 10,000 ଟଙ୍କା ଏବଂ ମଦ ପିଇ ଗଣ୍ଡଗୋଳ କଲେ 5,000 ଟଙ୍କା ଜରିମାନା କରାଯିବ। ଏହାକୁ ନ ମାନି ଗତ ରାତିରେ ବେଆଇନ ଭାବେ ମଦ ବିକ୍ରି କରୁଥିବା ଦୁଇଜଣଙ୍କୁ SHG ସଦସ୍ୟାମାନେ ଧରିଥିଲେ। ଆଦୌ ଧାନ ବିକିନଥିବା ଚାଷୀଙ୍କୁ ପ୍ରାଥମିକତା ଉପଜିଲ୍ଲାପାଳ ବୌଦ୍ଧ। ବୌଦ୍ଧ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଯାଇଥିବାରୁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏଭଳି ଅନେକ ଅଭିଯୋଗ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚୁଛି। ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁବାର ଓ ଶୁକ୍ରବାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ବିରୋଧରେ ଅବୈଧ ଭାବରେ ଧାନ କିଣା ନେଇ ଅଭିଯୋଗ ଆସେ ତାଙ୍କ ବିରୋଧରେ ଯାଞ୍ଚ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିନ୍ଧେକେଲାରେ ମଶାରୀ ବଣ୍ଟନ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସିନ୍ଧେକେଲା ଅଞ୍ଚଳରେ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କରାଯାଇଛି। ମାହେଶ୍ୱରୀ ସଂଗଠନ ଉଦ୍ୟମରେ ଭତ୍ତା ପାଇଲେ ଉକିଆ। ଦେଓଗାଁ ବଲାଙ୍ଗୀର ସଦର ବ୍ଲକ ଭୁତିଆରବାହାଲ ପଞ୍ଚାୟତ ନାରାୟଣପୁର ଗାଁର 65 ବର୍ଷୀୟ ବୟସ୍କ ଉକିଆ ପୁଟା 15 ବର୍ଷରୁ ଅଧିକ ହେଲା ଶଯ୍ୟାଶାୟୀ ଅଛନ୍ତି। ଏନେଇ ମାହେଶ୍ୱରୀ କୁଡ଼ାସିଙ୍ଗା ମହିଳା ଶାଖା ପଞ୍ଚାୟତ ୟୁଙ୍କୁ ଭେଟି ଭତ୍ତା ପାଇଁ ଅନୁରୋଧ କରିଥିଲେ। CSCରେ 304 ଜଣ ନେଲେଣି କରୋନା ଟିକା। ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ୍ ଯୋଦ୍ଧାଙ୍କୁ କରୋନା ଟିକା ଦିଆଯାଇଛି। ପ୍ରଥମ ଦିନରେ 88 ଜଣ, ଦ୍ୱିତୀୟ ଦିନରେ 117 ଜଣ ଓ ତୃତୀୟ ଦିନରେ 99 ଜଣ, ମୋଟ 304 ଜଣଙ୍କୁ କରୋନା ଟିକା ଦିଆଯାଇଛି। ମା ବସ୍ତ୍ରାୟଣୀ କ୍ରିକେଟ୍ ପ୍ରତିଯୋଗିତା କଣ୍ଟାବାଞ୍ଜି ବଙ୍ଗମୁଣ୍ଡା ବ୍ଲକ ସାନମୁଲା ଗାଁରେ ଚାଲିଥିବା ମା ବସ୍ତ୍ରାୟଣୀ କ୍ରିକେଟ୍ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ମଶାରୀ ବଣ୍ଟନ ଲାଠୋର ବଲାଙ୍ଗୀର ଜିଲ୍ଲା ମ୍ୟାଲେରିଆ ଅଞ୍ଚଳର ଭାବେ ପରିଚିତ ଖପ୍ରାଖୋଲ ବ୍ଲକ ମାଲପଡ଼ା ପ୍ରାଥମିକ ସ୍କୁଲରେ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କରାଯାଇଛି।
ସମ୍ମାନିତ ହେଲେ କରୋନା ଯୋଦ୍ଧା। ଲୋଇସିଙ୍ଗା ବ୍ଲକ ସରଗାଡ଼ ପଞ୍ଚାୟତ ଠାକୁରପାଲିଠାରେ ମହାମାରୀ କରୋନା ସମୟର କାର୍ଯ୍ୟରତ ପଞ୍ଚାୟତର ସମସ୍ତ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହଳଦୀରେ ଦୁଇ ନାବାଳିକା ବିବାହ ବନ୍ଦ କଲା ପ୍ରଶାସନ। ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ଅଞ୍ଚଳରେ ଦୁଇଜଣ ନାବାଳିକାଙ୍କ ବିବାହ ବନ୍ଦ କରାଇବାରେ ସଫଳ ହୋଇଛି ପ୍ରଶାସନ। ଲଳିତ ନାୟକଙ୍କୁ ଦେଓଗାଁ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ଶ୍ରଦ୍ଧାଞ୍ଜଳି। ଦେଓଗାଁ ବିଶିଷ୍ଟ ସମାଜସେବୀ ଲଳିତ ନାୟକଙ୍କ ପରଲୋକରେ ଦେଓଗାଁ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ପକ୍ଷରୁ ଦେଓଗାଁ ବସ୍ଷ୍ଟାଣ୍ଡରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।